ପିଇବା ପାଣି ସମସ୍ୟା ଯୋଗୁଁ ହଇଜା ଡାଇରିଆ ଭଳି ରୋଗ ବ୍ୟାପିଥାଏ ରାଉରକେଲା ଭଳିଆ ସହରରେ ବି ଆପଣ ଦେଖିଥିବେ, ତାକୁ କେମିତି ଆମେ ଏଇଟା ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ମୋଦିଜୀ ଯେଉଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି ଡ୍ରିଙ୍କିଂ ୱାଟର ଉପରେ, ସେଥିପାଇଁ ହଜାର ହଜାର କୋଟି ଟଙ୍କା 32,000 କୋଟି ଟଙ୍କା ସେ ଦେଇଥିଲେ ଏବଂ ସହର ପାଇଁ ମଧ୍ୟ ସେ ଯୋଜନା ରଖିଛନ୍ତି। ଆଗାମୀ ଦିନରେ ପାନୀୟ ଜଳ ଗୋଟେ ମୌଳିକ ସମସ୍ୟାଠୁ ଅଧିକ, ତେଣୁ ଇଏ ଜଳର ସମସ୍ୟା କେମିତି ନ ରହିବ ସେଇଟା ଆମର ଏ ସରକାରର ପ୍ରାୟୋରିଟି ରହିବ, ଯେ ଜଳ କେମିତି ଲୋକ ସାଧାରଣ ଲୋକ ଜଳ ଅଭାବରୁ ଯେମିତି କେହି କଷ୍ଟ ନ ପାଆନ୍ତି, ବା ପାନୀୟ ଜଳଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ପାନୀୟ ଜଳରୁ କେହି କାହିଁ ରୋଗାକ୍ରାନ୍ତ ନ ହୁଅନ୍ତୁ ବା ଅଭାବରେ କେହି ନ ରୁହନ୍ତୁ, ତେଣୁ ସେଇଟା ଉପରେ ସରକାର ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ଦେବ। ଯେତେବେଳେ ନଗର ଉନ୍ନୟନ ବିଭାଗ ରହୁଛି, ଆମେ ପୂର୍ବରୁ ସରକାରରେ ଦେଖିଛନ୍ତି ଯେ ସେଇ ବିଭାଗ ଅଣ୍ଡରରେ ସୌନ୍ଦର୍ଯ୍ୟକରଣ ନାଁରେ ବହୁତ ଦୁର୍ନୀତି ହେଇଛି, ଭୁବନେଶ୍ୱର ବି ଆପଣ ଦେଖିଥିବେ, ରାଉରକେଲାରେ ଦେଖିଥିବେ, ସମ୍ବଲପୁରରେ ଦେଖିଥିବେ, ଯେଉଁ ବଡ଼ ବଡ଼ ସହର, ସେଇ ସୌନ୍ଦର୍ଯ୍ୟକରଣକୁ ଏଠି ଗୁରୁତ୍ୱ ଦିଆଯିବ ନା ବିଜେପି ସରକାର ଗୁରୁତ୍ୱ ଦିଆଯିବ ନା ବିକାଶକୁ ଅଧିକ ଗୁରୁତ୍ୱ? ଦେଖନ୍ତୁ, ଉପରେ ଚକଚକ ଭିତରେ ଫମ୍ପା, କ'ଣ ଲାଭ? ଆପଣ ଉପର ଚେହେରାଟା ଉପରେ ଭଲ ଦିଶୁଥିବ, ଦେଖିଲାକୁ ରୋଗାଗ୍ରସ୍ତ ହେଇକି ଆପଣମାନେ ପଡ଼ିଗଲେ, ସେଥିରେ କିଛି ମୂଲ୍ୟ ମିଳିବ? ତେଣୁ ସମ୍ପୂର୍ଣ୍ଣ ଭାବରେ ଆଗେ ତଳୁ ଯେଉଁ ମୌଳିକ ସମସ୍ୟା, ମୁଁ ସବୁବେଳେ କହୁଛି ଆପଣଙ୍କୁ ଯେ ମୌଳିକ ସମସ୍ୟା କ'ଣ ଅଛି, ଲୋକଙ୍କର କ'ଣ ଆବଶ୍ୟକତା ଅଛି? ଖାଲି ସୌନ୍ଦର୍ଯ୍ୟକରଣ କରିଦେଲେ ଯେ ଲୋକଙ୍କ ସମସ୍ୟା ତୁଟିଯିବ ସେୟା ନୁହେଁ, ଲୋକଙ୍କର ଯେଉଁ ସମସ୍ୟାଟା ରହିଛି ସେ ମୌଳିକ ସମସ୍ୟା କୁହନ୍ତୁ, ପାଣି କୁହନ୍ତୁ, ଡ୍ରେନ୍ କୁହନ୍ତୁ, ରାସ୍ତା କୁହନ୍ତୁ, ଯେଉଁ ବ୍ୟବସ୍ଥା ହେବା କଥା, ଯେଉଁଟା ଆବଶ୍ୟକତା ଅଛି, ସେକୁ ପ୍ରାୟୋରିଟି ସରକାର ଦେବ, ତାପରେ ସୌନ୍ଦର୍ଯ୍ୟକରଣ ବି ଆବଶ୍ୟକତା ସେ ବି ଯେଉଁଠି ଯେଉଁ କ୍ଷେତ୍ରରେ ଦରକାର ହେବ ତାକୁ ବି ଗୁରୁତ୍ୱ ଦିଆଯିବ, କିନ୍ତୁ ସବୁଠାରୁ ଅଧିକ ଗୁରୁତ୍ୱ ରହିବ ମୌଳିକ ସମସ୍ୟା ଉପରେ, ଯେଉଁଟା ଲୋକଙ୍କର ଚାହିଦା ବା ଲୋକଙ୍କର ଆବଶ୍ୟକତା ଅଛି, ଅତ୍ୟାବଶ୍ୟକତା ଆବଶ୍ୟକତା ଯେଉଁଟା ରହୁଥିବ ତାକୁ ଗୁରୁତ୍ୱ ଦେଲା ପରେ ତାପରେ ସୌନ୍ଦର୍ଯ୍ୟକରଣ କଥା। ବସ୍ତି ବାସିନ୍ଦାଙ୍କର ସମସ୍ୟା ଦୂର କରିବା ବା ସେମାନଙ୍କର ଆବଶ୍ୟକତା ପୂରଣ କରିବା, ସବୁବେଳେ ଆମେ ସବୁ ସହରରେ, କଟକ ହଉ, ଭୁବନେଶ୍ୱର ହଉ, ସବୁ ବଡ଼ ବଡ଼ ସହରରେ ବସ୍ତି ବାସିନ୍ଦା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି, କିନ୍ତୁ ସେମାନଙ୍କର ଆଶା ପୂରଣ ହେଲା ଭଳି ଦେଖାଯାଏନି, କେବଳ ନିର୍ବାଚନ ବେଳେ ସେମାନଙ୍କ ପାଖକୁ ନେତା ଯାଇଥାନ୍ତି। ଦେଖନ୍ତୁ, ସେ କଥା ବି ଅଛି, ଏବେ ଆପଣ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରାୟ ବହୁତ ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆହେଇଛି, ଘର ଦିଆହେଇଛି, ତାପରେ ଯଦି କିଛି ରହିଛନ୍ତି ଏ ଅଞ୍ଚଳରେ ଯେଉଁ ଅଞ୍ଚଳରେ ବସ୍ତି କରିଥିବେ, ଆମେ ତାକୁ ଡିପାର୍ଟମେଣ୍ଟ ସହିତ ଆଲୋଚନା କଲା ପରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ସ୍ଥାୟୀ ପ୍ରତିକାର କରିବା ପାଇଁ ଆମେ ତାକୁ ଚିନ୍ତନ କରିବୁ। ରାଜନୈତିକ ଇଚ୍ଛା ଶକ୍ତି ଗୋଟେ ରହିଥାଏ ଏବଂ ତା ଭିତରେ ସମନ୍ୱୟ ରକ୍ଷା ମଧ୍ୟ ରହିଥାଏ। ମେୟର ସବୁ ବଡ଼ ବଡ଼ ସହରରେ ରହିଛନ୍ତି, ବିଜୁ ଜନତା ଦଳର, ଆପଣଙ୍କର ବିପକ୍ଷ ଦଳର, କେମିତି ସମନ୍ୱୟ ରକ୍ଷା କରି କାମ କରିବେ? ଦେଖନ୍ତୁ, ଯିଏ ବି ମେୟର ହୋଇଛନ୍ତି ସେ କାହା କିଏ ତାଙ୍କୁ ନିର୍ବାଚିତ କରିଛନ୍ତି? ଜନସାଧାରଣ। ଆମେ ଆଜି ଆସିଛୁ, ମନ୍ତ୍ରୀ ହେଲୁ, କିଏ କଲେ? ଲୋକ କଲେ, ଜନସାଧାରଣ କରିଛନ୍ତି। ତେଣୁ ଯେତେ ଲୋକଙ୍କର କଥା ଆସିବ, ଲୋକଙ୍କର ସମସ୍ୟା କଥା ରହିବ, ମିଳିମିଶିକି ଆମେ ସମସ୍ତେ ଡେଭଲପମେଣ୍ଟ କାମରେ କରିବା, ମୋର ବିରୋଧ ହେବ ନାହିଁ କି ମୁଁ ଭାବୁଛି, ସେ ଯେଉଁମାନେ ଦାୟିତ୍ୱରେ ଥିବେ ସେମାନେ ବି ଦାୟିତ୍ୱପୂର୍ଣ୍ଣ ଲୋକ, ସେମାନେ ବି କେବେ ଏ କାମରେ ଗୁରୁତ୍ୱ ମାନେ ଯେଉଁଟା ଡେଭଲପମେଣ୍ଟ କାମରେ କେବେ କେହି ବିରୋଧ କରିବେ ନାହିଁ। ଲୋକଙ୍କର ସମସ୍ୟା ଯେଉଁଟା ଥିବ ସେଇଟା ମିଳିମିଶିକି ଆମେ ସମସ୍ତେ କରିବା, ରାଜନୀତି ଅଲଗା କ୍ଷେତ୍ର ଅଛି, ଆଉ ଲୋକଙ୍କର ସମସ୍ୟା କଥା ଯେତେବେଳେ ଆସିବ ସେତେବେଳେ ମିଳିମିଶିକି ଆମେ ଲୋକଙ୍କର କାମ କରିବା, ଡେଭଲପମେଣ୍ଟ କାମରେ ଆମେ କେହି କାହାକୁ ବିରୋଧ କରିବୁ ନାହିଁ ବୋଲି ମୋର ଆଶା ଭରସା ବିଶ୍ୱାସ ମଧ୍ୟ ଅଛି। ବହୁତ ଧନ୍ୟବାଦ ଏବଂ ପୁଣି ଥରେ ଶୁଭେଚ୍ଛା ଜଣାଇବା ପାଇଁ ଚାହିଁବି। ଆମେ ଆଲୋଚନା କରୁଥିଲେ ଗୃହ ନଗର ଉନ୍ନୟନ ବିଭାଗର ନୂତନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଆମ ସହିତ ଥିଲେ ଏବଂ ସେ ଏଥର ସିଧାସଳଖ କହିଛନ୍ତି ଯେ ଲୋକଙ୍କ ସମସ୍ୟା ଆଗ ସମାଧାନ ହେବ, ତାପରେ ଯେଉଁ କଥା ଲୋକ ଯାହା ଚାହିଁବେ ସେହି ଅନୁସାରେ ଗଭର୍ଣ୍ଣମେଣ୍ଟ କାମ କରିବ, ନୂଆ ଗଭର୍ଣ୍ଣମେଣ୍ଟ କାମ କରିବ ଏବଂ ବିଶେଷ କରି ସହରାଞ୍ଚଳରେ ଲୋକଙ୍କର ସମସ୍ୟା ଦୂର ହେବା ଦିଗରେ ବିଜେପି ସରକାର କାମ କରିବ ବୋଲି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।